ଆସନ୍ତୁ ଦେଖିବା ଆମର ଆଜି ଫିଷ୍ଟ ହଉଛି ଲୋକ ପିଲାମାନେ ସବୁ ଫିଷ୍ଟ କରୁଛୁ ଦେଖନ୍ତୁ ଏଠି ଫିଷ୍ଟ କରିବାରେ କେତେ ଜୋର ଏଠି ଫ୍ରି ଫାୟାର ଚାଲିଛି ଦେଖନ୍ତୁ ଏ ଲୋକ ପୁରା ଫ୍ରି ଫାୟାର ବ୍ୟସ୍ତ ମାନେ ସେ ଫ୍ରି ଫାୟାର ଖେଳିକି ଚିକେନ ରାନ୍ଧିଦେବେ ଆଉ ଇଏ ଦେଖନ୍ତୁ ଇଏ ବି ସେଇ ତାଙ୍କ ସପୋର୍ଟରେ ଅଛନ୍ତି ଏଇ ସରିଆ ସାର ପିନ୍ଧିବା ଲୋକଟି ହଉଛି ଏକ କରିବା ବାହାନାରେ ଝିଅଙ୍କ ସହିତ ଗପ ହଉଛି ଆଉ ଦେଖନ୍ତୁ କହିଲାଠୁ ନାଚିକି ବୁଦା ମୂଳକୁ ପଳାଉଛନ୍ତି କଣ ଭିଡ଼ିଓ ଦେଖୁଛନ୍ତି କିଆଡ଼େ ପ୍ୟାଣ୍ଟ ଭିତରେ ହାତ ପୁରେଇଛନ୍ତି ଏପଟେ ଦେଖନ୍ତୁ ଇଏ ହଉଛି କାଳିଆ ଗୋଟେ ଚୁଲି ଭାଙ୍ଗି ଯାଇଛି ବୋଲି ମୁଣ୍ଡରେ ହାତ ଦେଇ ବସୁଛନ୍ତି ଇଟା ଗଳି ପଡ଼ିଲା ହାଣ୍ଡି ସମ୍ଭାଳି ପାଇଲାନି ଓଜନ ସେଥିପାଇଁ ଏଠି ଦେଖନ୍ତୁ ଆଉ ଗୋଟେ ଚୁଲି ହେଇଛି ଦେଖନ୍ତୁ ଦିନ 9ଟାରେ କଥାବାର୍ତ୍ତା ହେଇକି ଆସିକି 2ଟା ଟାଇମ୍ ହେଲାଣି ଏପର୍ଯ୍ୟନ୍ତ ରୋଷେଇ ଚାଲିଛି କେବଳ ଚିକେନ 3 କିଲୋ ରାନ୍ଧିବା ପାଇଁ ଏତେ ସମୟ ଲାଗିଲାଣି ତ ଭାବନ୍ତୁ କି ପ୍ରକାର ରୋଷେଇ ଆମ ଲୋକାଲ ଟୋକା କରୁଛନ୍ତି ଇଏ ହଉଛନ୍ତି ଆମ ରୋଷେଇଆ ହିମାଂଶୁ ପାତ୍ର ଦେଖନ୍ତୁ ଚିକେନ ହେଇନା ଏପର୍ଯ୍ୟନ୍ତ ସେ ବାବୁ ଆମର ସେଲ୍ଫି ନେବାର ବ୍ୟସ୍ତ ଇଏ କଣ ଫିଷ୍ଟ କରୁଛନ୍ତି ମୁଁ ଜାଣିପାରୁଛି ଇଏ ସମସ୍ତେ ମାନେ ଫିଷ୍ଟ ଏପଟେ ଦେଖନ୍ତୁ ସେ ପୁରା ଝାଳ ନାଳ ହେଇକି ଚିକେନ ଆଣୁଛି ଆଙ୍କୁ ଟିକେ ଦୁଃଖ ଲାଗୁଏ ହେଇ ଆମ ନୂଆ ବନ୍ଧୁ ଆସିଗଲେ ଦେଖନ୍ତୁ ଇଏ ହଉଛି ଗୋରାଙ୍ଗ ଆଉ ତାଙ୍କ ପଛରେ ଅଛନ୍ତି ବକଡି ଇଏ ଦି ଜଣ ଖାଲି ବୁଲିବାରେ ମନ ଇଏ ଦେଖନ୍ତୁ ଇଏ ରୋଷେଇ କରିବା ବାହାନା ଦେଖୁଛନ୍ତି କିନ୍ତୁ ରୋଷେଇ କରିନାହାନ୍ତି ଏପର୍ଯ୍ୟନ୍ତ ଖାଲି କଚୁଲି ଧରିକି ବାହାନା ଦେଖୁଛନ୍ତି ଆଗଠୁ କିଛି ଶିଖ ଇଏ ଦେଖନ୍ତୁ ଗୋଟେ ପାଗଳ ଗୋଡ଼ ବଡ଼ ବାଡ଼ଉଛି ଗାର୍ଲଫ୍ରେଣ୍ଡ ସହିତ କଥା ହେଇ କଣ କହିବ ରାତି ଯାକ ଭିଡ଼ିଓ ଦେଖିକି ମନ ଶାନ୍ତି ହେଲାନି ୟାର ଏଇ ଅନା ଦେଖନ୍ତୁ ଏଇ ହିମାଂଶୁ ଆପଣ ଝାଳ ନାଳ ହେଇକି ଚିକେନ କରୁଛନ୍ତି ପିଲାମାନେ ସବୁ ଦେଖନ୍ତୁ ସେଠି ବ୍ୟସ୍ତ ଅଛନ୍ତି ବୁଲୁଛନ୍ତି ଖାଲି ଦେଖନ୍ତୁ କାହାର ଟିକେ ବି ଦାୟିତ୍ୱ ନାହିଁ କେମିତି ଚିକେନଟା ହବ କି ଖାଇବେ ଇଏ ଦେଖନ୍ତୁ ଇଏ ଦି ଜଣ ଏଇ ବୁଦାମୂଳେ କଣ କରୁଛନ୍ତି ମୁଁ ବି ଜାଣିନି ଆପଣ ବି ଜାଣିବା ଦରକାର ନାହିଁ ଦେଖନ୍ତୁ ଏ ପାଣି ମରୁନି ବୋଲି ଚିକେନ ଭାରି ବ୍ୟସ୍ତ ପେଣ୍ଟ ପେଣ୍ଟ ଟେକିକି ଧୋଇ ନାଳ ହେଇଗଲାଣି ସେଠି ମାଛ ହଉଛି କିନ୍ତୁ ମାଛ ତରକାରୀ ହଉନି ତେଲ ପକେଇଛନ୍ତି ତା ଦେହରୁ ଫେଣ ବାହାରି ନାହିଁ ଦେଖନ୍ତୁ କୋଚେ ଠିଆ ହେଇଛନ୍ତି ଫଟୋ ଉଠେଇବାକୁ କଣ ମୁହଁ ଲାଜ ନାହିଁ ରୋଷେଇ ଆଡ଼େ ଚିକେନ ସରିନି କିନ୍ତୁ ଇଏ ଭାଇ ଆମର ଟେଷ୍ଟ କରିବାରେ ପୁରା ମାହିର ଅଛନ୍ତି ଦେଖନ୍ତୁ ଦେଖନ୍ତୁ ଆଙ୍କ ମୁହଁରେ ଟିକେ ହେଲେ ଲାଜ ନାହିଁ ଇଏ କେମିତି ଖାଉଛି ଦେଖନ୍ତୁ 10 ବର୍ଷ ହେଲା ଖାଇନାହାନ୍ତି ଇଏ ଟିମର ଲିଡର ଦେଖନ୍ତୁ ଇଏ ଦେଖନ୍ତୁ ଆମର ରୋଷେଇଆ ଖାଲି ଭଳିକି ଭଳିକି ଚେଞ୍ଜ ହଉଛନ୍ତି ଇଏ ଦେଖନ୍ତୁ 5 ମିନିଟରେ ଗୋଟେ ରୋଷେଇଆ ଚେଞ୍ଜ ମାନେ ଆମର ଯୋଉ ରୋଷେଇଆ ଆପଣ ତ ଜାଣିପାରୁଥିବେ ମୁଁ କହିବାକୁ କିଛି ଖୋଲିକି ନାହିଁ ରୋଷେଇଆ ଏଠି ରାଗି ଯାଇଛନ୍ତି ଦେଖନ୍ତୁ ତାଙ୍କ ମୁହଁକୁ କେମିତି ରିଆକ୍ସନ କରୁଛନ୍ତି ସେ ଦେଖନ୍ତୁ ଇଏ ମାଛ ପକାଉଛନ୍ତି କିନ୍ତୁ ମାଛଟାରୁ 2 ଫୁଟ ଦୂରତା ପଳାଉଛନ୍ତି ଯେମିତି କି ମାଛଟା ଡେଇବ କି ଆଉ ତାଙ୍କ ଉପରକୁ ଆଜି ମାଛ ଖାଇବେ ଝୋଳ ଖାଇବେ ବୋଲି ଖାଲି କହୁଛନ୍ତି ଯେ କାହିଁକି ନା ଏଠି ପାଣି ପ୍ରବଳ ହେଇଯାଇଛି ଦେଖନ୍ତୁ ନଈ ବଢ଼ି ସମସ୍ୟା ହେଇଥିଲା ସିଝି ସିଝି ଯାଉ ଇଏ ହେଇଗଲାଣି ଇଏ ଦେଖନ୍ତୁ ଆସିଲେ ମହାନ ରୋଷେଇଆ ଲୁଣ ପକା କହୁଛନ୍ତି ହଁ ସେ କଣ ଅଲଣା ଲାଗିଲା ବୁଝାବୁଝି କର ସବୁ ପକେଟ ପକେଇଦେ ଦୁନିଆ ହେଲେ ଚଳେଇଦବା ଉପରେ ବସିକି ଫଟୋ ଉଠଉଛି ପଛରେ ପଛରେ ଗୋଟେ ଖାଇଗଲାଣି ଯୋଉଟା ଭୋଜି ହଉଛି ଏଇ ଯୋଉ ଜାଗା ଆମର ମାଗଣା ଆସିକି ପହଞ୍ଚି ପାରନ୍ତି ଆଜିର ଅଫର ଅଛି ଏବେ ସରିଯିବ ଆଗର କିଛି କାମ ନାହିଁ ଦେଖନ୍ତୁ ଗଛ ଚଳିଗଲେ 5 ମିନିଟ୍ ଜମା ରୋଷେଇ କଲେ ତା ଭାରି ଠକା ଲାଗିଲା ଗଛ ଉପରେ ଚଳିଗଲେ ଆମର ବାନା ଦଳ ରୋଷେଇ ଛାଡ଼ିକି ଏଠି ମୋବାଇଲରେ ବ୍ୟସ୍ତ ଅଛନ୍ତି ଦେଖନ୍ତୁ ଇଏ ତାକୁ ଜବରଦସ୍ତ କଲାଣି ଇଏ ଦେଖନ୍ତୁ ଇଏ ତାର ଫଟୋ ଉଠେଇବାରେ ବ୍ୟସ୍ତ ଏଠି ରୋଷେଇ ପାଖରେ କିନ୍ତୁ କେହି ନାହାନ୍ତି ମାଛ ପୋଡ଼ିବାକୁ ଲାଗିଲାଣି ଦେଖନ୍ତୁ ଏଠି ମାଛ ପୋଡ଼ିବାକୁ ଲାଗିଲାଣି କିନ୍ତୁ କେହି ଏଠି ଗୋଟେ ତାଙ୍କର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ ଖାଲି ହସା ଖୋଲି ଗଡ଼ାଗଡ଼ି କିଛି ସମୟ ପୂର୍ବରୁ ଫ୍ରି ଫାୟାର ଛାଡ଼ିକି ଏବେ ଗଡ଼ାଗଡ଼ି ସିନି ଆରମ୍ଭ କଲେ ଇଏ ଖାଲି କ୍ୟାମେରାରେ ଉଠଉଛନ୍ତି ଆଉ କିଛି କାମ ନାହିଁ ରୋଷେଇ ଆମର ରାଗିକି ପୁରା ଲତପତ ହେଇଯାଇଛନ୍ତି କାରଣ 9ଟାରେ ପ୍ଲାନିଂ ହେଇଥିଲା ଆସିକି 3ଟା ହେଲାଣି ରୋଷେଇ ଆପଣ ସରିନି କେବଳ ଚିକେନ କେବଳ 2 କିଲୋ କଷିଆ ଦେଖନ୍ତୁ ଏମାନେ ଖାଇବେନି ସେଥିପାଇଁ ବସି ପଡ଼ିଛନ୍ତି ଆସିକି ଦୌଡ଼ା ଦୌଡ଼ି ହେଇକି ଏପଟେ ରୋଷେଇ ସରିନାହିଁ କିନ୍ତୁ ଏ କାଙ୍ଗାଳିଆ ମାନେ 10 ବର୍ଷ ହେଲା ନ ଖାଇଲା ଭଳିଆ ବସି ପଡ଼ିଛନ୍ତି କଣ କହିବ ମୋର ଟିକେ ହେଲେ ଲଜ୍ଜା ନାହିଁ ଆଲୋକ ଦାସକୁ ଟିକେ ସନ୍ଦେହ ଲାଗୁଛି ଚିକେନଟା ଭଲ ଲାଗିବ କି ଖରାପ ଲାଗିବ କାହିଁକି ଏଇ ଯୋଉ ପତଳା ଲୋକଟି ରାନ୍ଧିଛନ୍ତି ତାଙ୍କ ଚରିତ୍ର ଉପରେ ମୋତେ ସନ୍ଦେହ ଅଛି କାହିଁକି ନା ସେ ବର୍ଷରେ ପ୍ରଥମ ଥର ପାଇଁ ରୋଷେଇ ତିଆରି କରୁଛନ୍ତି ଇଏ ଦେଖନ୍ତୁ କତ ପିସ୍ କଣ ଗୋଟେ ଲାଗିଲାଣି ଫିଷ୍ଟ ସମାପ୍ତ ହୋଇଛି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ବତେଇ ପାରିବେ